ପ୍ରତିଟି ସ୍କୁଲରେ ଆଜି ସେଲିବ୍ରେସନର ମାହୋଲ, କାହିଁକିନା ଆଜି ମାଟ୍ରିକ୍ ଫଳ ବାହାରିଛି ଏବଂ ମାଟ୍ରିକ୍ ଫଳର ପ୍ରକାଶ ଯେତେବେଳେ ହୋଇସାରିଛି ସେତେବେଳେ ଘରେ ଘରେ ସେଲିବ୍ରେସନ, କାହିଁକିନା ପିଲାମାନେ ଭଲ ରେଜଲ୍ଟ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଆସି ପହଞ୍ଚିଛୁ ଆଜି ୟୁନିଟ୍ 8 SSVM ବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ପାଠ ପଢ଼ୁଥିବା ଦଶମ ଶ୍ରେଣୀରେ ଭଲ ନମ୍ବର ରଖିକି ଅର୍ଥାତ୍ 99.3% ମାର୍କ ରଖିଛନ୍ତି ପ୍ରତ୍ୟୁଷ କୁମାର ଦାସ। ତାଙ୍କ ଘରେ ଆମେ ଆଜି ଅଛେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା, କିନ୍ତୁ ପ୍ରଥମେ ଯେହେତୁ ବାପା ମା ସବୁବେଳେ ପିଲାଙ୍କୁ କୋପରେଟିଭ କରିଥାନ୍ତି, ପ୍ରଥମେ ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନବା। ଇଏ ଦେଖୁଛନ୍ତି ସେଲିବ୍ରେସନ ମାହୋଲ, ତାଙ୍କ ମା ମଧ୍ୟ ଆଜି ମିଠା ଖୁଆଉଛନ୍ତି। ଇଏ କେଉଁଠି ନା କେଉଁଠି ପିଲାମାନଙ୍କ ପାଇଁ ଖୁସି, ଘର ଲୋକଙ୍କ ପାଇଁ ମଧ୍ୟ ଖୁସି। ପ୍ରଥମେ ପ୍ରତିକ୍ରିୟା ନବା, ତାଙ୍କ ବାପା ଆମ ସହିତ ଅଛନ୍ତି। ସାର୍, ପିଲାମାନେ ଯେତେବେଳେ ଭଲ ରେଜଲ୍ଟ କରନ୍ତି କେଉଁଠି ନା କେଉଁଠି ବାପା ମାଙ୍କ ହାତ ବହୁତ ଥାଏ। ଆଜି ଖୁସିର ମାହୋଲ, ଆଜି ଉତ୍ସବର ମାହୋଲ, କେତେ ଖୁସି ପିଲାର ଏ ରେଜଲ୍ଟକୁ ନେଇକି? ତା ରେଜଲ୍ଟ ନେଇ ମୁଁ ବହୁତ ଖୁସି ଅଛି। ଏବେ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆମେ ପାଇଛୁ, ବହୁତ ଖୁସି। ତା ରେଜଲ୍ଟ ବହୁତ ଖୁସି ଅଛି। ମୁଁ ପିଲା କେତେ ପରିଶ୍ରମ କରିଥିଲା ଆପଣଙ୍କ ହିସାବରେ? ମୁଁ ସେତେ ବହୁତ ପରିଶ୍ରମ କରେ, ମୁଁ ଜାଣିବାରେ ସେ ଯେତିକି ସେଇ 5-6 ଘଣ୍ଟା ଶୋଇବା ସେଠି ଛାଡ଼ିଦେଲେ, ବାକି ସବୁ ତ ସମୟ ସେପର୍ଯ୍ୟନ୍ତ ପାଠପଢ଼ା ତା'ର ଚାଲେ। ରାତିରେ ପାଖାପାଖି ରାତି 1:30-2 ପର୍ଯ୍ୟନ୍ତ ତା'ର ଡେଲି ବେସିସ୍ ତା ପାଠପଢ଼ା ପଢ଼ିବେ। ଏମିତିକି ଆମେ ସ୍ୱାମୀ ସ୍ତ୍ରୀ ଏବଂ ମୋ ମାଆ ମଧ୍ୟ ତାକୁ ସମସ୍ତଙ୍କୁ କଣ୍ଟ୍ରିବ୍ୟୁଟ୍ କରିଥିଲା ଯେ କେମିତି ସେ ପିଲାଟି ପାଠ ପଢ଼ିବ, ମାନେ ପୁରା ବି ସମସ୍ତେ ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଆମେ ତାକୁ ଜଗିକି ବସୁଥିଲୁ, ସେ ପାଠ ପଢ଼ୁଛି କ'ଣ କରୁଛି କରିଦେବା ଦେଖା ଜଗିକି ତାକୁ ଆମେ ବସୁ। ରାତି 2 ମଧ୍ୟ ସେ ପାଖାଇ ସେ ପର୍ଯ୍ୟନ୍ତ ପରିଶ୍ରମ କରେ। ଖୁସି ଲାଗୁଛି ନା? ଆହୁରି ଏକ୍ସପେକ୍ଟେସନ ନାହିଁ, ବହୁତ ଖୁସି ଅଛି। ରେଜଲ୍ଟ ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଓକେ, ଆପଣ ଶୁଣୁଥିଲେ ଯେ ପ୍ରତ୍ୟୁଷଙ୍କ ବାପା ଥିଲେ ବହୁତ ଖୁସି ଅଛନ୍ତି, ତାଙ୍କ ପ୍ରତ୍ୟୁଷଙ୍କ ଜେଜେମା ଅଛନ୍ତି, ସିଏ ବି ଜଣେ ଟିଚର ଥିଲେ। ତାଙ୍କ ଜୀବନରେ ଯେତେବେଳେ ଅନେକ ପିଲାଙ୍କୁ ଆପଣ ଗଢ଼ିଛନ୍ତି ମ୍ୟାଡ଼ାମ, ଯେତେବେଳେ ଆଜି ଆପଣଙ୍କ ନାତି ଭଲ ମାର୍କ ରଖିଛି, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ? ଆପଣ ଅନେକ ପିଲା ଗଢ଼ିଛନ୍ତି, କିନ୍ତୁ ଆଜି ଆପଣଙ୍କ ପିଲା ଅନେକଙ୍କ ପାଇଁ ଉଦାହରଣ ସାଜିଛି। ମୁଁ ଆଜି ବହୁତ ଖୁସି ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ମୋ ନାତି ଏତେ ନମ୍ବର ରଖିବ ମୁଁ ବିଶ୍ୱାସ କରିନଥିଲି। ଆଉ ତାଙ୍କର ପ୍ରଥମେ ତା ସ୍କୁଲର ଗୁରୁଜୀ ଗୁରୁମା ଏବଂ ତା'ର ବାପା ମା ଆଉ ସମସ୍ତଙ୍କର ଆଶୀର୍ବାଦ, ମୋର ଆଶୀର୍ବାଦ ଆଉ ତାପରେ ରହିଛି। ଆଉ ସେ ବହୁତ ଭଲ ପିଲା, ଆଉ ସେ ବହୁତ ପରିଶ୍ରମ କରେ। ରାତି 2:30 ପର୍ଯ୍ୟନ୍ତ ସେ ପଢ଼େ, ମୁଁ ବସିଥିବି ତା ସେ ପଢ଼ୁଥିବ, ମୁଁ ବାବା ଶୋଇପଡ଼ିବ ନା ନାଇଁ ମା ଆଉ ଘଣ୍ଟେ ପଢ଼ିବି। କିନ୍ତୁ ସକାଳ ସେ 8 ଉଠେ, ତା ଦେହ ଥଣ୍ଡା ଦେହରେ ଛିଙ୍କ ହୁଏ, ସେ ସକାଳ 8 ଉଠେ। ଆଜ୍ଞା ବହୁତ ଖୁସି ଲାଗୁଛି, ଆଉ ସେ ଖୁସି ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଉ ମୁଁ ବହୁତ ଖୁସି ଅଛି। ଆଉ ଜେଜେମା ବି ଯିଏ ଅଛନ୍ତି ଭାରି ଖୁସି, କାହିଁକି ନା ସିଏ ବି ତାଙ୍କ ଜୀବନରେ ଶିକ୍ଷକତା କରିଛନ୍ତି, ଯେତେବେଳେ ଅନେକ ପିଲାକୁ ଗଢ଼ିଛନ୍ତି। ପ୍ରତ୍ୟୁଷ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। ପ୍ରତ୍ୟୁଷ, ଯେଉଁଭଳି ଭାବରେ ସ୍କୁଲରେ ପାଠପଢ଼ା ହୁଏ, ସ୍କୁଲରେ 8-9 ଘଣ୍ଟା ପାଠପଢ଼ା ହୁଏ, ଆଉ ଆପଣମାନଙ୍କର ଯେମିତି ପରିବାରରେ ସମସ୍ତେ ଟିଚର, ଯେତେବେଳେ ଆଜି ଏତେ ଭଲ ମାର୍କ ରଖିଛ, ଶ୍ରେୟ ପ୍ରଥମେ କାହାକୁ ଦେବ? ସମସ୍ତଙ୍କୁ ପ୍ରଥମେ ଘରେ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି, ଯେହେତୁ ଯେତେବେଳେ କୋଭିଡ଼ରେ ଅନଲାଇନ୍ ଟାଇମ୍ରେ ଚାଲିଥିଲା ଟିଚିଂ, ସେତେବେଳେ ବାବା ମାମା ପଢ଼ାଉଥିଲେ, ଏମିତିକି ଜେଜେମା ବି ସବୁ କୋଶ୍ଚିନ୍ ଡିସ୍କସନ୍ କରନ୍ତି। ଏହା ଛଡ଼ା ସ୍କୁଲ ଆଉ କୋଚିଂର ଗୁରୁଜୀ ଗୁରୁମାଙ୍କର ବି ବହୁତ ଅବଦାନ ରହିଛି। ଯେତେବେଳେ ଏତେ ପରସେଣ୍ଟେଜ୍ ତମେ ରଖିଛ, ମାତ୍ର 4 ବୋଧେ ତମର କଟିଛି, ମନ ଦୁଃଖ ହେଉଛି ନା ଏବେ ବି ଖୁସି ଲାଗୁଛି? ନାଇଁ, ଠିକ୍ ଅଛି, କହିବାକୁ ଗଲେ ଗଣିତରେ ଯେଉଁ ଗୋଟେ ସିଲି ମିଷ୍ଟେକ୍ ହେଇଗଲା, ମାନେ କୋଶ୍ଚିନ୍ ଆସିକି ବି ହିସାବ କିତାବ ଭୁଲ ହେଲା, ସେଥିପାଇଁ ଟିକେ ଦୁଃଖ ଅଛି। ଆଜି ଯେଉଁମାନେ ଏକ୍ସପେକ୍ଟେସନରୁ କମ୍ ମାର୍କ ରଖିଛନ୍ତି କିନ୍ତୁ ହତୋତ୍ସାହିତ ହେଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବ? ନିଶ୍ଚିତ କହିବାକୁ ଗଲେ ଏଇଟା କେବଳ ଜୀବନର ପ୍ରଥମ ପାହାଚ, ଏହାପରେ ବି +2 ଅଛି, ତ ହତୋତ୍ସାହିତ ନ ହୋଇ ଯେପରିକି ଭବିଷ୍ୟତରେ ଭଲ କରିବେ, ତ ଭଗବାନଙ୍କ ନିକଟରେ ଏତେ ଭଲ ମାର୍କ ରଖିଛନ୍ତି, ଆଗାମୀ ଲମ୍ବା ଜୀବନ ପଡ଼ିଛି, କ'ଣ ଇଚ୍ଛା ଅଛି ଜୀବନରେ ହେବା ପାଇଁ? ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ଅଛି, ମେଡ଼ିକାଲ ଇଚ୍ଛା ଅଛି। ଓକେ, ପ୍ରତ୍ୟୁଷଙ୍କ ରିଆକ୍ସନ୍ ଶୁଣୁଥିଲେ, 99.3% ମାର୍କ ଯିଏ ରଖିଛନ୍ତି, ତାଙ୍କ ମା ସବୁଠୁ ଖୁସି ଅଛନ୍ତି, ଭାବବିହୁଳ ହୋଇଛନ୍ତି, କାହିଁକିନା ମୁଁ ଜଣେ ମା ଜାଣିଛି ପିଲା କେତେ ପରିଶ୍ରମ କରେ, ଆଉ ପିଲା ପଛର ସଫଳତା ମା ହିଁ ଶ୍ରେୟ ନିଏ। ମ୍ୟାଡ଼ାମ, ଆପଣ ବି ଜଣେ ଶିକ୍ଷୟିତ୍ରୀ, ଆଜି ଯେତେବେଳେ ପିଲାର ରେଜଲ୍ଟ ଆସିଛି, ପ୍ରଥମ ରିଆକ୍ସନ୍ ଆପଣଙ୍କର କ'ଣ? ମୁଁ ଈଶ୍ୱରଙ୍କ ନିକଟରେ ମୋର କୃତଜ୍ଞତା ଅର୍ପଣ କରିବି, କାହିଁକିନା ଈଶ୍ୱରଙ୍କ ବିନା ଆଶୀର୍ବାଦରେ କିଛି ହୁଏନି। ତା'ପରେ ତା'ର ଗୁରୁଜୀ ଗୁରୁମା ଆଉ ତା'ର ଗୁରୁଜନ, ତା'ର ଟିଉସନ୍ ସାର୍ ଆଉ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି, ତାଙ୍କର ଆଶୀର୍ବାଦ ଯୋଗୁଁ ମଧ୍ୟ ମୋ ପୁଅ ଏତେ ଭଲ ମାର୍କ ରଖିପାରିଛି।
ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ହିଁ ତାକୁ ଏତେ ଉପରକୁ ନେଇଛି। ସେ ବି ସବୁବେଳେ କଠିନ ପରିଶ୍ରମ କରେ, ଯେଉଁଦିନର ପାଠ ସେ ସେହିଦିନ କମ୍ପ୍ଲିଟ୍ କରିଦିଏ, କେବେ ବର୍ଷ ତମାମ ସେ ପାଠପଢ଼ାରେ ଲାଗି ରହେ ଆଉ କେବେ ବି ପାଠପଢ଼ାକୁ ନେଗ୍ଲେକ୍ଟ କରେନି। ଏକ୍ସପେକ୍ଟେସନ୍ ସେ ହିସାବ କରିଥିଲା ହିଁ, ତା'ର ଯେତିକି ସେ ଆଶା କରିଥିଲା ହିଁ ସେତିକି ରଖିଛି। ଭଲ ବି ସେ ସବୁ ଏକ୍ଜାମ୍ ଗୁଡ଼ା ବର୍ଷ ତମାମ ଯେତେ ଏକ୍ଜାମ୍ ହେଇଥିଲା ସେ ଲାଗିକି ପରିଶ୍ରମ କରିକି ପଢ଼ିଛି ଆଉ ଭଲ ମାର୍କ ମଧ୍ୟ ରଖିବା ପାଇଁ ଆଶା ରଖିଥିଲା, ତା ଆଶା ପୂରଣ ହେଇଛି। ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସବୁ ଗୁରୁଜୀ ଗୁରୁମାଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ନିହାତି ଆପଣ ଶୁଣିଥିଲେ ଯେ ଜଣେ ମା ଭାବ ବିହୁଳ ହୋଇପାରୁଛନ୍ତି, କାହିଁକିନା ଇଏ ସ୍ଥିତି ହିଁ ସେଇଆ, ଇଏ ଖୁସିର ମାହୋଲ, ଉତ୍ସବର ମାହୋଲ ଯେଉଁଠି ପ୍ରତ୍ୟୁଷ କୁମାର ଦାସ ଯେ କି 99.3% ରଖୁଛୁ, କାହିଁକିନା ବାରମ୍ବାର କହୁଛୁ, କାହିଁକିନା ଜଣେ କଠିନ ପରିଶ୍ରମ କରିଛନ୍ତି, ବର୍ଷ ତମାମ ପାଠ ପଢ଼ିଛନ୍ତି ଆଉ ଆଜି ଯେତେବେଳେ ସଫଳତା ସାଉଁଟୁଛନ୍ତି ସମସ୍ତଙ୍କୁ ଶ୍ରେୟ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କ ମା ସେଇ କଥା କହୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଆଜି ଅଭିଭାବକ ମଧ୍ୟ ସେଇ କଥା କହୁଛନ୍ତି ଯେ ପିଲାମାନେ ଇଏ ହେଉଛି ଜୀବନର ଶେଷ ପାହାଚ ନୁହଁ, ଇଏ ପ୍ରଥମ ପାହାଚ। ଯାହା ମାର୍କ ରଖିଛି ରଖାଯାଇଛି ତାକୁ ସାଦରେ ଗ୍ରହଣ କରିବା ଏବଂ ଆହୁରି ଜୀବନରେ ଲମ୍ବା ସମୟ ଅଛି, ଭଲ ମାର୍କ କରିବା ଏବଂ ଭଲ ରେଜଲ୍ଟ କରିବା ପାଇଁ ଆଶା ରଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଉମେଶଙ୍କ ସହ ସ୍ୱପ୍ନାଞ୍ଚଳ ମହାନ୍ତି, ଅର୍ଗସ୍ ନ୍ୟୁଜ୍।